କେବେ ଭାବି ନଥିଲି ଏତେ ସୁନ୍ଦର ନାମ କୀର୍ତ୍ତନ ହେଲା ବେଳେ ଏତେ ଭୟଙ୍କର ବର୍ଷା ଆଉ ପବନ ହବ, ସବୁ ବେକାର ହେଇଯିବ ଆଉ ଅଧାରେ ନାମ ବନ୍ଦ ହେଇଯିବ। ହାଇ ଗାଇସ୍, ମୁଁ ରାଜେଶ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ କୁ। ଫ୍ରେଣ୍ଡସ୍, ଆଜି ଆମ ଘର ପାଖରେ ଅଷ୍ଟମପରି ନାମ ହଉଥିଲା। ସବୁ ମେସିନ ରେ ଫୋନ କର୍ଡ କନେକ୍ସନ କରିକି ଦେଇଦେଲି। ତାପରେ ନାମ ଆରମ୍ଭ ହେଇଗଲା। ଆଉ ଠାକୁର ମେଢ କେମିତି ଲାଗୁଛି ଟିକେ କମେଣ୍ଟ ରେ କହିବେ ଆଉ ଜୟ ଜଗନ୍ନାଥ ବି ଲେଖିଦେବେ। ଆଉ ଟେଣ୍ଟ କାମ ବି କେମିତି ଲାଗୁଛି ଟିକେ କହିବେ। ଦେନ୍ ମୁଁ ଏଇଠି ଟିକେ ଜଳଖିଆ ଖାଇ ଦେଇଥିଲି ଆଉ ଏପଟେ ପୂଜା ବି ଆରମ୍ଭ ହେଇଯାଇଥିଲା। ବଢିଆ ସୁନ୍ଦର ଠାକୁରର ମେଢ ଦେଖାଯାଉଛି। ବଢିଆ ସୁନ୍ଦର ପୂଜା ବି ଚାଲିଥିଲା। ତାପରେ ଏତେ ସୁନ୍ଦର ନାମ କୀର୍ତ୍ତନ ଚାଲିଥିବା ବେଳେ ହଠାତ୍ ଏ କାଳ ବୈଶାଖୀ ମେଘ ପଳେଇ ଆସିଲା ଆଉ ଏତେ ଜୋର ସେ ପବନ ହେଲା ଯେ ସବୁ ଲାଇଟ୍ ଆରିକା ବନ୍ଦ ହେଇକି ଉଡେଇ ନେଲା। ତାପରେ ସାଙ୍ଗମାନେ, ବର୍ଷା ପବନ ପାଇଁ କିଛି ସମୟ ନାମ ବନ୍ଦ ହେଇଗଲା। ସାଙ୍ଗମାନେ, ଦେଖିପାରୁଥିବେ ବାବାରେ, କେତେ ଜୋର ସେ ପବନ ହଉଛି ଆଉ ମେସିନ ରେ ପାଣି ପଡୁଥିଲା। ମୁଁ ବୁରା ଘୋଡେଇ ଦେଲି ଆଉ ବର୍ଷା ଏତେ ଜୋର ସେ ଢାଳିଲା, ପୁରା ମୁଣ୍ଡ ଖରାପ, ଚାରିଆଡେ ପାଣି ହେଇଗଲା। ବର୍ଷା ପବନ କେତେ ଜୋର ସେ ହଉଛି, ଏମାନଙ୍କର ଖଜୁରୀ କୋଳି ଖୁଣ୍ଟିବାରେ ଲାଗିଛନ୍ତି। ସାଙ୍ଗମାନେ, କିଛି ସମୟ ପରେ ବର୍ଷା ଛାଡିଲା। ପୁରା ନାଚ ଗୀତ ସହ ନାମ କୀର୍ତ୍ତନ ଆରମ୍ଭ ହେଇଗଲା। ଗାଁର ସବୁ ଲୋକ ଦେଖିବା ପାଇଁ ଆସିଛନ୍ତି ଆଉ ଖାଇବା ବି ଆରମ୍ଭ ହେଇଯାଇଥିଲା। ସାଙ୍ଗମାନେ, ଆପଣଙ୍କ ସେପଟରେ ଏମିତି ନାମ କୀର୍ତ୍ତନ ହୁଏ ନା, ଟିକେ କମେଣ୍ଟ ରେ କହିବେ। ଆଉ ଏମିତି ନାମ କୀର୍ତ୍ତନ ପାଇଁ ଯଦି ଟେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମତେ ମେସେଜ କରନ୍ତୁ। ତାପରେ ମୁଁ ଏଇଠି ପ୍ରସାଦ ଖାଇ ଦେଇଥିଲି। ଏମିତି କିଛି ଖାଇବା ହେଇଥିଲା, ପ୍ରସାଦ ଭଲ ଟେଷ୍ଟ ହେଇଥିଲା। ଫ୍ରେଣ୍ଡସ୍, ଆପଣଙ୍କ ଗାଁରେ ଏମିତି ନାମ କୀର୍ତ୍ତନ ହୁଏ ନା, ଟିକେ କହିବେ। ଆଉ ସାଙ୍ଗମାନେ, ଭିଡିଓଟା ଯଦି ଭଲ ଲାଗିଥିବ, ତାହେଲେ ଫଲୋ ସବସ୍କ୍ରାଇବ କରିକି ଯିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ବ୍ଲଗ ରେ।